ତୁମେ କେବେ ଭାବିଛ ଯଦି ଆଜି ତୁମେ ହାର ମାନିଦେଲ ତେବେ କାଲି ତୁମ ସ୍ୱପ୍ନ ଆଉ କାହା ହାତରେ ପୂରଣ ହେବ? ଏହି କାହାଣୀଟି ହେଉଛି ଗୋଟିଏ ଏମିତି ଛୁଆର ଯାହାକୁ ସମସ୍ତେ କହୁଥିଲେ ତୋର କିଛି ହେବ ନାହିଁ, କିନ୍ତୁ ସେ ନିଜକୁ ପଚାରିଥିଲା ଯଦି ମୁଁ ହାର ମାନିଲି ନାହିଁ ତେବେ? ଏହା ହେଉଛି ଆଦିତ୍ୟର କାହାଣୀ। ଗୋଟିଏ ଛୋଟ ଗାଁର ସାଧାରଣ ଛୁଆ। ବାପା ଥିଲେ ତାର ଦିନ ମଜୁରିଆ, ମା ସମସ୍ତଙ୍କ ଘରେ ଯାଇ କାମ କରୁଥିଲେ। ଟଙ୍କା କମ୍, କିନ୍ତୁ ସ୍ୱପ୍ନ ବଡ଼। ସ୍କୁଲରେ ଆଦିତ୍ୟ ସାଧାରଣ ଛାତ୍ର, କିନ୍ତୁ ତା ମନ ଭିତରେ ଗୋଟିଏ ଆଗ୍ରହ ଥିଲା। ଆଗ୍ରହଟି ହେଉଛି ପାଠ ପଢ଼ାର, କିନ୍ତୁ ପାଠ ପଢ଼ାରେ ସେ କମଜୋର ଥିଲା। ଦଶମ ଶ୍ରେଣୀରେ ଆଦିତ୍ୟ ଫେଲ୍ ହେଲା। ସ୍କୁଲରେ ସମସ୍ତେ ହସିଲେ। କିଛି ଲୋକ କହିଲେ ଏହାଦ୍ୱାରା ରାତିରେ ଆଦିତ୍ୟ ମାଆଙ୍କୁ କାନ୍ଦୁଥିବାର ଦେଖିଲା। ମା କହିଲେ, ବାବୁ, ଯଦି ପଢ଼ିବାକୁ ମନ ନାହିଁ ତେବେ ଆଉ କଷ୍ଟ କରନି। ସେ ରାତିରେ ଆଦିତ୍ୟ ଭାଙ୍ଗିଗଲା, କିନ୍ତୁ ସେ ରାତିଟା ତା ଜୀବନର ଟର୍ଣ୍ଣିଂ ପଏଣ୍ଟ ଥିଲା। ପରଦିନ ସକାଳେ ସେ ନିଜକୁ କହିଲା, ମୁଁ ଫେଲ୍ ହୋଇଛି, କିନ୍ତୁ ମୁଁ ସମାପ୍ତ ହୋଇନି। ସେ ପୁରୁଣା ବହିଗୁଡ଼ିକ ପୁଣି ଥରେ ନେଲା। ପ୍ରତିଦିନ 6 ଘଣ୍ଟା ପଢ଼ିବା ଆରମ୍ଭ କଲା। ମୋବାଇଲ ଦେଖିବା ବନ୍ଦ କଲା। କେବଳ ଗୋଟିଏ ଲକ୍ଷ୍ୟ, ପରବର୍ତ୍ତୀ ଥର ନିଜକୁ ପ୍ରମାଣ କରିବି। ଆଗାମୀ ବର୍ଷ ଆଦିତ୍ୟ ପରୀକ୍ଷା ଦେଲା। ରେଜଲ୍ଟ ଆସିଲା। ସେ ତାଙ୍କ ବିଦ୍ୟାଳୟରେ ଟପର ହୋଇଥିଲା। ଯେଉଁମାନେ କହୁଥିଲେ ତୋ ଦ୍ୱାରା କିଛି ହେବ ନାହିଁ, ସେମାନେ ଆଜି କହୁଥିଲେ ଆମେ ଗର୍ବିତ। କିନ୍ତୁ ଆଦିତ୍ୟ ଜାଣିଥିଲା ସଫଳତା ଲକ୍ଷ୍ୟ ନୁହେଁ, ଏହା ହେଉଛି ଯାତ୍ରାର ପରିଣାମ। ମନେ ରଖ, ତୁମେ ଯେଉଁ ଜାଗାରେ ଅଛ ସେଇଟା ତୁମର ଶେଷ ନୁହେଁ। ଆଜି ଛୋଟ ଛୋଟ ଚେଷ୍ଟା, କାଲି ବଡ଼ ସଫଳତା।